ଭଉଣୀ ନିଶା ନିବାରଣ କେନ୍ଦ୍ରରେ ଝୁଲନ୍ତା ମୃତଦେହ ଉଦ୍ଧାର। ଇନ୍ଫୋସିଟି ଥାନା ନନ୍ଦନ ବିହାରରେ ଅନ୍ତେବାସୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବ୍ୟକ୍ତି ଜଣକ ବେକରେ ଫନ୍ଦା ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ଖବର ପାଇ ଶବ ଜବତ କରି ତଦନ୍ତ ଆରମ୍ଭ କରିଛି ଇନ୍ଫୋସିଟି ଥାନା ପୁଲିସ। ରାଜଧାନୀରେ ପୁଣିଥରେ ନିଶା ନିବାରଣ କେନ୍ଦ୍ରରେ ହୋଇଛି ଜଣେ ଅନ୍ତେବାସୀଙ୍କ ମୃତ୍ୟୁ। ନନ୍ଦନ ବିହାର ଅଞ୍ଚଳରେ ଥିବା କୋସ୍ତିକା ନିବାରଣ କେନ୍ଦ୍ରରେ ଜଣେ ଅନ୍ତେବାସୀଙ୍କ ଝୁଲନ୍ତା ମୃତଦେହ ମିଳିଥିବା ବେଳେ ସିସିଟିଭି ଆଧାରରେ ସ୍ଥାନୀୟ ପୁଲିସ ଏହାର ତଦନ୍ତ ଆରମ୍ଭ କରିଛି। ଏହା ଏକ ହତ୍ୟା ନା ଆତ୍ମହତ୍ୟା ସେ ନେଇ କମିଶନରେଟ୍ ପୁଲିସ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ।